ଘରମାନଙ୍କରେ ଚିତଉ ପିଠା କରି ଭୋଗ କରନ୍ତି ଅମାବାସ୍ୟା ଦିନ। ଏବଂ ଏଇ ଯେଉଁ ଚିତା ଲାଗି ହୁଏ, କ'ଣ ହବ ନା ସୁବର୍ଣ୍ଣ ରଚିତମ ଦିବ୍ୟମ ନାନା ରତ୍ନ ସମୁଜ୍ୱଲମ। ଭଗବାନଙ୍କର ଯେଉଁ ଚିତାଟି ହେଇଥିବ, ସୁବର୍ଣ୍ଣରେ ହେଇଥିବ ଗୋଟେ ଚିତାଟିଏ, ତାକୁ ଲାଗି କରାଯାଏ। ସେ ଚିତାଟିକୁ ଲାଗି ଯେଉଁ କରାଯିବ, ସେଇ ଚିତା ଲାଗି ପାଇଁ ଗୋଟିଏ ପର୍ବ ପ୍ରଭୁଙ୍କର। ପ୍ରଭୁଙ୍କର ଗୋଟିଏ ଗୋଟିଏ ଯେମିତି ଦ୍ରବ୍ୟକୁ ନେଇକି, ବିଶେଷକୁ ନେଇକି ଯାହା ଲାଗି ହୁଏ, ସେଥିପାଇଁ ଗୋଟେ ଚନ୍ଦନ ପାଇଁ ଗୋଟେ ଚନ୍ଦନ ଯାତ୍ରା, ଚିତା ଲାଗି ଗୋଟେ ଗୋଟେ ଯାତ୍ରା ବା ପର୍ବ। ତେଣୁ ସେଇ ଯେଉଁ ଚିତା ଲାଗିଟି ହୁଏ, ଇଏ ଚିତା ଲାଗି ଶ୍ରାବଣ ମାସ ଅମାବାସ୍ୟାରେ ଇଏ ଚିତା ଲାଗି ହୁଏ। ଏବଂ ଶ୍ରାବଣ ମାସ ଅମାବାସ୍ୟାରେ ଭୋଗମଣ୍ଡପ ନୀତି ସରିବା ପରେ ପ୍ରଭୁମାନଙ୍କର କ'ଣ ହୁଏ ନା ବେଶ ମଲମ ହୁଏ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଖଟ ସେଜ ଉପରେ ବିଜେ କରାଯାଏ। କଲା ପରେ ଯେତେବେଳେ ମଲମ ଦିଅଁ ହେଲା ପରେ, ତାପରେ କ'ଣ ହୁଏ ନା ଆମର ଯେଉଁ ଅମାବାସ୍ୟା ଦିଅଁ ସେ ଯେଉଁ ସାଗର ବିଜେ କରିଥାନ୍ତି, ସେ ଅମାବାସ୍ୟା ଦିନ ଯେଉଁ ଚିତା ଲାଗି ଅମାବାସ୍ୟା ଦିନ ବାହୁଡ଼ନ୍ତି। ବାହୁଡ଼ିଲା ପରେ ଆମର ଯେଉଁ ପତି ମହାପାତ୍ର ଆଉ ଆମର ଯେଉଁ ବାଡ଼ର ଯେଉଁ ବାଡ଼ଗ୍ରାହୀ ଦଇତାପତି, ଇଏ ସେବକମାନଙ୍କ ଦ୍ୱାରା କ'ଣ ହୁଏ? ଚିତା ଲାଗି ହୁଏ। ଇଏ ଚିତା ଲାଗି କ'ଣ ନା ସୁବର୍ଣ୍ଣରେ ନିର୍ମିତ ଏକ ଚିତା ଏବଂ ସେଥିରେ ବିଭିନ୍ନ ପ୍ରକାର ରତ୍ନ ସବୁ ଖଚିତ ହେଇଥାଏ।